କାଳୀ ପୂଜା ପରେ ଆସେ ରାସ ପୁନେଇ, ମନରେ ଖୁସି ତଥା ପୁଲକ ନେଇ। କଦଳୀ ଗଛ କାଟିଲି ଘର ଲୋକକୁ ମନେଇ, ତାପରେ ହଂସ ଡଙ୍ଗା ଦେଲି ବନେଇ। ଲାଗି ପଡ଼ିଲି ଡଙ୍ଗା ପ୍ରସ୍ତୁତିରେ, କାହିଁକି ନା ଏହା ଆମ ଓଡ଼ିଶା ସଂସ୍କୃତିରେ। ନିଜ ସଂସ୍କୃତି, ନିଜ ପରମ୍ପରା, ଯା ଯୋଗୁଁ ଆମେ ଶ୍ରେଷ୍ଠ ପରା। ପତାକା ପାଇଁ ଡଙ୍ଗାରେ ସୂତା ଗୁଡ଼ାଇଲି, ସତେ ଯେମିତି ସଭିଙ୍କୁ ଏକତା ରଜ୍ଜୁରେ ବାନ୍ଧିଲି। ପୂର୍ବ ଅଟେ ଆମ ଭାଇଚାରାର, ଦୂର କରି ନିଜ ଖରାପ ଆଚାର ବ୍ୟବହାର। ଏତିକିରେ ସରିନଥିଲା ଡଙ୍ଗା ତିଆରି, କାହିଁକି ନା ଏ ପର୍ବ ଆମ ସବୁରି। ଛଅଟି ଡଙ୍ଗା ତିଆରି କରିଥିଲୁ, ସପରିବାର ମିଶାଇ ଭସାଇଲୁ। ନିଜ ହାତ ତିଆରି ସବୁଠୁ ନିଆରା, କାହିଁକି ନା ସେଥିରେ ନିଜ କଳା କୌଶଳ ଭରା। ସୁଲ ଡଙ୍ଗା କର ବର୍ଜନ, କଦଳୀ ପଟୁଆ ଡଙ୍ଗାରେ କର ପୁଣ୍ୟ ଅର୍ଜନ। ହାତ ତିଆରି ଡଙ୍ଗା ଆଣି ଦେଉଥିଲା ଆନନ୍ଦ, ବଜାରରୁ ଡଙ୍ଗା କିଣିବା କର ବନ୍ଦ। ଗାନ୍ଧୀ କହୁଥିଲେ ସ୍ୱାବଲମ୍ବୀ ହୁଅ, ସମସ୍ତଙ୍କ ଭଲ ପାଇବା ତଥା ଆଶୀର୍ବାଦ ନିଅ। ଫୁଲ ଡଙ୍ଗା କଲା ଲକ୍ଷ୍ମୀ ଭଉଣୀ, ତା ଡଙ୍ଗା କଲା ସମସ୍ତଙ୍କ ମନକୁ ଗୁଣି। କାକି ବସିଥିଲେ ହୋଇ ଡଙ୍ଗା ମାଲିକିଆଣି, ସତେ ଯେମିତି ଆମେ ସବୁ ପିଞ୍ଜରାର ବନ୍ଦୀ ବଣି। ଟ୍ୟୁସନ ପିଲାମାନେ ଆସିଥିଲେ ଭୋଜି ନିମନ୍ତ୍ରଣ କରିବାକୁ, ମୋ ସବୁ ଆୟୁଷ ତଥା ପୁଣ୍ୟ ମୋ ପିଲାଙ୍କୁ ଲାଗୁ। ଲାଗି ପଡ଼ିଥିଲୁ ଅନ୍ୟ ଏକ ହଂସ ଡଙ୍ଗା କରିବାରେ, ଘର ହୋଇଯାଇଥିଲା ଆବର୍ଜନା ଗନ୍ତା ଘରରେ। ସମସ୍ତେ ଦେଖୁଥିଲେ ଏସବୁ ଦୃଶ୍ୟକୁ, କେଜାଣି କ'ଣ ଭାବୁଥିବେ ସେମାନଙ୍କ ମନକୁ। ଏ ପୂର୍ବ ପାଳନ ନୁହଁ ଆଜିର, ଅଟେ ତାହା ରାଜା କାହାଣୀ ଯୁଗର। ଓଡ଼ିଆ ସାଧବ ପୁଅ ଯାଉଥିଲେ ନୌକାରେ, କାହିଁକି ନା ନିଜ ପରିବାରକୁ ନ ରଖିବାକୁ ଭୋକରେ। ଯିବା ସମୟରେ ବନ୍ଦାଉଥିଲେ ବୋହୂମାନେ ହୁଳହୁଳି ଓ ଶଙ୍ଖର ଶୁଭ ତାନେ, ଗାଉଥିଲେ ମଧୁର ଗାନ, ଥରି ଯାଉଥିଲା ସବୁ ଲତା ବନ। ଡଙ୍ଗାରେ ରଙ୍ଗ ଦେଇ ନିଜକୁ ଭାବୁଥିଲି ଚିତ୍ରକାର, ଏସବୁ ଦାନ ସେଇ ପ୍ରଭୁ ନିରାକାର। ସାଧବ ପୁଅ ଥିଲେ ଏମିତି ଅବତାର, ଆଜି ଏ ପର୍ବ ପାଳିବାକୁ ଆମେ ହେଉ ତରବର। କଳିଙ୍ଗ ଶ୍ରେଷ୍ଠ ଅଟେ କଟକ ବାଲିଯାତ୍ରା, ତାହା ଦେଖିବାକୁ ଆମେ ଟାଣି ହୋଇଯାଉ ପରା। ସେଠାରେ ପ୍ରସିଦ୍ଧ ଆଳୁଦମ ଦହିବରା ସବୁଠୁ ଅଟେ ନିଆରା। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।